ନମସ୍କାର ଓଡ଼ିଶାବାସୀ। ରାଣୀ ପଣ୍ଡା ବଞ୍ଚିଥିବା ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ଚିର ଋଣୀ ହିଁ ରହିବ। ଏତେ ଭଲ ପାଇବା, ଏତେ ସ୍ନେହ, ଏତେ ଶ୍ରଦ୍ଧା ମୁଁ ସ୍ୱପ୍ନରେ ବି ଭାବିନଥିଲି ମୋତେ ଏତେ ସବୁ ମିଳିବ ଆପଣମାନଙ୍କ ଠାରୁ। କାରଣ ଦିନ ଥିଲା ଆପଣମାନେ ମୋତେ ଭୁଲ ବୁଝିଥିଲେ, ବହୁତ ମୋତେ ଅପମାନ ଦେଇଛନ୍ତି, ବହୁତ ଲାଞ୍ଛନା ଦେଇଛନ୍ତି, ବହୁତ କଷ୍ଟ ଦେଇଛନ୍ତି, ବହୁତ ଯନ୍ତ୍ରଣା ଦେଇଛନ୍ତି। ଅବଶ୍ୟ ଆପଣମାନଙ୍କର ଭୁଲ ନଥିଲା। ଯାହା ହଉ, ପର ମୁହୂର୍ତ୍ତରେ ଆପଣମାନେ ଜାଣି ସାରିଲେଣି ଯେ ରାଣୀ ପଣ୍ଡା ଗୋଟେ ଭଲ ମଣିଷ, ଭଲ ହୃଦୟବାନ ଲୋକଟେ। ଆପଣମାନଙ୍କର ଯୋଉ ଭଲ ପାଇବା, ଯୋଉ ସ୍ନେହ, ଶ୍ରଦ୍ଧା, ସହାନୁଭୂତି ମତେ ମିଳୁଛି, ମୋ ମୁଣ୍ଡ ନଇଁ ଯାଉଛି। ହେଲେ ଗୋଟାଏ କଥା କହିବି ଓଡ଼ିଶାବାସୀ, ମୁଁ ବେଇମାନ ନୁହଁ, ମୁଁ ନିମକ ହାରାମ ନୁହଁ, ମୁଁ ଧୋକେବାଜ ନୁହଁ। ଆପଣମାନଙ୍କର କଥା ରଖି ମୁଁ ଭାଷା କହୁନି। ଏମିତିରେ ବି ଆଗରୁ ବି ମୁଁ କହିଛି ଯେ ରାଣୀ ପଣ୍ଡାକୁ ଭାଷା କହିବା ପାଇଁ କୌଣସି ଇଣ୍ଟରେଷ୍ଟ ନାହିଁ। ରାଣୀ ପଣ୍ଡା ବି ଏତେ ଅଭଦ୍ର ନୁହଁ, ଏତେ ଅସଭ୍ୟ ନୁହଁ। ରାଣୀ ପଣ୍ଡା ଶିକ୍ଷିତ ବ୍ରାହ୍ମଣ ଘରର ଝିଅ। ରାଣୀ ପଣ୍ଡା ଘରେ ବି ଛୋଟ ଛୁଆ ଅଛନ୍ତି। ମୋର ଗୋଟେ କୁନି ପୁତୁରାଟେ ଅଛି ଆଜ୍ଞା। ମୁଁ ବି ଚାହେଁନି ଭାଷା କହି ସମାଜକୁ ଖରାପ କରିବା ପାଇଁ। ମୁଁ ବି ଚାହେଁନି ଭାଷା କହିକି ଏ ସମାଜର ଛୋଟ ପିଲାମାନଙ୍କୁ ଖରାପ କରିବା ପାଇଁ। ମୋର ସେ ଚିନ୍ତାଧାରା ନାହିଁ ଆଜ୍ଞା। ହେଲେ ମୁଁ କଣ କରିବି? ମୁଁ ବାଧ୍ୟ ହେଇକି ଏମିତି କହିବା ପାଇଁ ଷ୍ଟେପ ନଉଛି, କାରଣ ମତେ ବାଧୁଛି, କଷ୍ଟ ହଉଛି, ଯନ୍ତ୍ରଣା ହଉଛି ଆଜ୍ଞା। ଆଜ୍ଞା, ରାଣୀ ପଣ୍ଡା ଜୀବନରେ କେମିତି କଷ୍ଟ କରି ବଞ୍ଚିଛି, କେମିତି ନିଜ ଲୁହକୁ ପିଇକି ବଞ୍ଚିଛି, ସେଟା ନିଜେ ଜାଣିଛି। ସମସ୍ତଙ୍କ ଜୀବନରେ ଅଜାଣତରେ ଭୁଲ ଥାଏ। ମୁଁ ଜାଣି ଜାଣି ସେମିତି କେବେ ବି ଭୁଲ କରିନି। ମୋର ଜୀବନରେ କିଛିଟା ଛୋଟ ଛୋଟ ଭୁଲ ପାଇଁ ମୁଁ ଆଜି ପସ୍ତଉଛି। ଆପଣମାନଙ୍କ ପାଇଁ ମୁଁ ଆଜି ଚୁପ୍ ରହିଯାଇଛି। ଓଡ଼ିଶାବାସୀଙ୍କୁ ସମ୍ମାନ ଦେଇ ମୁଁ ଓଡ଼ିଶାବାସୀଙ୍କୁ କହି ରଖୁଛି, ମୁଁ ଚୁପ୍ ହେଇକି ରହିଛି, ମତେ ଚୁପ୍ ହବାକୁ ଦିଅନ୍ତୁ। ଯେଉଁମାନେ ମୋ ବିରୁଦ୍ଧରେ ଗଣମାଧ୍ୟମରେ ଆସି ମତେ ବଦନାମ କରୁଛନ୍ତି, ମୋ ସ୍ୱାଭିମାନକୁ ବଦନାମ କରୁଛନ୍ତି, ମୋ ଇଜ୍ଜତକୁ ତଳେ ପକାଉଛନ୍ତି, ମୁଁ ସେମାନଙ୍କୁ କହି ରଖିବି, ହୁସିଆର, ହୁସିଆର। ଭାବନି ଯେ ରାଣୀ ପଣ୍ଡା ଚୁପ୍ ରହିଯାଇଛି, ରାଣୀ ପଣ୍ଡା ଡରୁଛି କାହାକୁ। ନାଇଁ ଆଜ୍ଞା, ରାଣୀ ପଣ୍ଡା ନିଜର ପରିବାର, ସମାଜ, ଏ ଓଡ଼ିଶାବାସୀଙ୍କ ପାଇଁ ରାଣୀ ପଣ୍ଡା ଚୁପ୍ ରହିଛି। ଯେଉଁମାନେ ରାଣୀ ପଣ୍ଡାକୁ ହୃଦୟରୁ ଭଲ ପାଉଛନ୍ତି, ସମ୍ମାନ କରୁଛନ୍ତି, ସ୍ନେହ ଶ୍ରଦ୍ଧା କରୁଛନ୍ତି, ସେଇମାନଙ୍କ ପାଇଁ। ମୋର ବହୁତ ୱେଲ୍ ଅଛନ୍ତି, ମତେ ବହୁତ ହୃଦୟରୁ ଭଲ ପାଆନ୍ତି, ବହୁତ ବ୍ୟକ୍ତିଗତ ଭାବରେ ମୋ ସାଙ୍ଗସାଥି ସମସ୍ତେ ମତେ କହିଲେ ଯେ ରାଣୀ ଭାଷା ଆଉ କହନା। ଠିକ ଅଛି, ସମସ୍ତଙ୍କ କଥା ମାନି ମୁଁ କହୁନି, କିନ୍ତୁ ମୁଁ ସାଇଲେଣ୍ଟ ଅଛି, ମତେ ସାଇଲେଣ୍ଟ ହେଇକି ରହିବା ପାଇଁ ଦିଅ। ଭାଇଲେଣ୍ଟ କରିବ, ମାସେ ପାଇଁ ତମ ପିଲାମାନଙ୍କୁ ପାତାଳକୁ ପଠେଇଦବ, ପରେ ମତେ ଆଉ ଦୋଷ ଦବନି। ତେଣୁ ଓଡ଼ିଶାବାସୀ ଆପଣ ବିଚାର କରନ୍ତୁ। ଯେଉଁମାନେ ମତେ ବଦନାମ କରୁଛନ୍ତି, ଯେଉଁମାନେ ମତେ ଅପମାନ ଦଉଛନ୍ତି, ସେମାନଙ୍କ ସ୍ୱାର୍ଥ ହାସଲ ହେଇନି ବୋଲି ମତେ ବ୍ଲେମ୍ କରୁଛନ୍ତି, ମୋ ନାଁରେ ନାଁ ନେଇ ବଞ୍ଚୁଛନ୍ତି, ଚଳୁଛନ୍ତି, ତାଙ୍କ ଘର ପୋଷୁଛନ୍ତି, ନିଜେ ନାଁ କମାଉଛନ୍ତି, ମତେ ଅପମାନ ଦଉଛନ୍ତି। ଓଡ଼ିଶାବାସୀ, ଆପଣମାନେ ତାଙ୍କ କଥା ବିଚାର କରନ୍ତୁ। ଯେଉଁମାନେ ରାଣୀ ପଣ୍ଡାକୁ, ରାଣୀ ପଣ୍ଡା ଜୀବନକୁ ବର୍ବାଦ କରିବା ପାଇଁ ଚାହୁଁଛନ୍ତି, ନଷ୍ଟ କରିବା ପାଇଁ ଚାହୁଁଛନ୍ତି, ରାଣୀ ପଣ୍ଡାର ଇଜ୍ଜତକୁ ତଳେ ପକାଇବା ପାଇଁ ଚାହୁଁଛନ୍ତି, ମୁଁ ଓଡ଼ିଶାବାସୀଙ୍କୁ ଏତିକି ଅନୁରୋଧ କରିବି, ଯଦି ଆପଣମାନେ ସତରେ ରାଣୀ ପଣ୍ଡାକୁ ହୃଦୟରୁ ଭଲ ପାଉଛନ୍ତି, ସେଭଳିଆ ଲୋକମାନଙ୍କୁ ବିଚ୍ ରୋଡରେ ଜୋତାରେ ଶିଖନ୍ତୁ। ମୋ ପାଇଁ ବାହାରନ୍ତୁ ନାଇଁ। ଯଦି ବାହାରିବେନି, ମତେ ଯଦି କିଏ ଲେକ୍ଚର ଦବ, ଭାଷା କୁହନି, ଭଲରେ ରୁହ, ଏମିତି କର, ସେମିତି କର, ପରେ ଯଦି ମୋ ଉପରୁ କିଛି ଆଞ୍ଚ ଆସେ, ତାହେଲେ ମୁଁ ପୁଣି ମୋ ଉଗ୍ର ରୂପକୁ ଆସିବି। ତେଣୁ ମୁଁ ସାଇଲେଣ୍ଟ ଅଛି, ମତେ ସାଇଲେଣ୍ଟ ହେଇ ରହିବା ପାଇଁ ଦିଅ। ମୁଁ ଆଗରୁ ବି କହିଛି, ମୋ ପଛରେ କେହି ଲାଗନି, ମୁଁ ବି କାହା ପଛରେ ଲାଗିବିନି। ମତେ କେହି କିଛି କୁହନି, ମୁଁ ମୋ ବାଟରେ ଥିର ହେଇକି ରହିବି। ଦୟାକରି କହୁଛି, ହୁସିଆର ହେଇକି ରୁହ, ହୁସିଆର ହେଇକି ରୁହ। ବହୁତ କଷ୍ଟ ହେଲାଣି ମତେ, ବହୁତ କଷ୍ଟ ହେଲାଣି ମତେ, ବହୁତ ଅପମାନ ଦେଲଣି, ବହୁତ ଯନ୍ତ୍ରଣା ଦେଲଣି। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।